ଭାଇନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ଇଏ ବାଲିଆପାଳ ଘାଟ ସେତୁ ଲୋକଙ୍କର ଆବଶ୍ୟକତା ଅଛି ନା ନାହିଁ? ଆଉ ଯଦି ଆପଣଙ୍କର ଆବଶ୍ୟକତା ଅଛି, ଫୁଲ ଆବଶ୍ୟକତା ଅଛି। ଆମର ସ୍ୱର୍ଗତ ବିଧାୟକ ଯେ ଆମର ବାବୁଲି ବାବୁ, ତାକୁ ବିଜୟଶ୍ରୀ ରାଉତରାୟ କହନ୍ତି, ସେ ବି ପ୍ରତିଶ୍ରୁତି ଦେଇକି ପାଞ୍ଚ ଥର ଗାଡ଼ିର କହିଲେ ଏଠି ଶୁଭ ଦିଆହେଲା, ମୋତେ ଏଇ ନଦୀ ପୁଲ ହୋଇଯିବ। ତାପରେ ଏ ଯେଉଁ ପାଞ୍ଚ ବର୍ଷରେ ତାଙ୍କ ପୁଅ ଜିତୁ ରାଉତରାୟ, ସେ ବି ପ୍ରତିଶ୍ରୁତି ପହରଦିନ ଦେଇକି ଯାଇଛନ୍ତି ନଦୀର ପୁଲ ହୋଇଯିବ, କିନ୍ତୁ ନଦୀର କାଳେ ବଉଳା କିମିର ବୁଲୁଛନ୍ତି, ମିସ୍ତ୍ରୀ କେହି ରାଜି ହେଉନାହାନ୍ତି, ତେଣୁ କରି ସେମାନେ ପୁଲ କରିପାରୁନାହାନ୍ତି। ଦୁନିଆରେ ଆଉ ଟେକ୍ନୋଲୋଜି ଏମିତି ଅଭାବ ଅଛି, କୁମ୍ଭୀରକୁ ଲୋକ ଡରିକି କୁମ୍ଭୀର ପିଠିର ତ ଆମେ ବସିକି ଯିବା ଆସିବା କରୁଛୁ, କିନ୍ତୁ ମିସ୍ତ୍ରୀ କାଳେ ରାଜି ହେଉନାହାନ୍ତି। ଏଇଟା ଇଲେକ୍ସନ୍ ଟାଇମ୍ର ଗୋଟେ ପ୍ରସଙ୍ଗ ଦେଇକି ଆମକୁ ଫୁତେଇ ଦେଉଛନ୍ତି। ମନ୍ତେଇ ନଦୀରୁ ଆମେ ପୁଲ କରିବୁ, ଏ ଆଶା କରିବୁ, ତୁମକୁ ଘର ଦେବୁ, ଢିକା କରିବୁ, ଏହି ପ୍ରକାର କହିକି ପ୍ରଲୋଭନ ଦେଖି, କେବଳ ଭୋଟ ଟାଇମ୍ର ଏହି ପ୍ରଲୋଭନ ଦେଖାଇକି ଜନସାଧାରଣଙ୍କୁ ଫୁତେଇ ଚାଲିଛନ୍ତି। ନିର୍ବାଚନ ଆସିଲେ କଥା ଆସୁଛି ଭାଇନା, ଇଏ ସେତୁରେ ଆମେ ଦେଖୁଛୁ ଲୋକେ ଦୌଡ଼ରେ ଯିବା ଆସିବା କରୁଛନ୍ତି, ସାମାନ୍ୟ ଟିକେ ଏପଟ ସେପଟ ହେବ, ତା ଭିତରେ ଲୋକଙ୍କର ଜୀବନ ଯିବ, ୟା ଭିତରେ କେବେ ବି ଆମ ପରିବାରର ଆପଣଙ୍କ ପରିବାରର ଲୋକ ଥିବେ, ଏ ଅସୁବିଧାକୁ ନେତା କାହିଁକି ବୁଝିପାରୁନାହାନ୍ତି? ଆଜ୍ଞା ଦେଖନ୍ତୁ, ଡଙ୍ଗା ଚାଲିଛି ଦୌଡ଼ା ଧରା ହେଇକି, ଲୋକମାନେ ବହୁତ ହଇରାଣ ଭୋଗୁଛନ୍ତି, ତାପରେ ଡଙ୍ଗାରେ କିଛି ଗାଡ଼ି ଗୁଡ଼ା ପଡ଼ିଯାଉଛି ବହୁତ। ଆମେମାନେ ଏଠୁ ଅଛନ୍ତୁ, ଘର କରିକି ରହିଛୁ, ଛୁଆବେଳେ ଆମେ ଯାଇକି ନଈର ପହଁରା ଶିଖିଛୁ, ଆମେ ଯାଇକି ଉଦ୍ଧାର କରିପାରୁଛୁ। ଧନ୍ୟବାଦ। ଆଜ୍ଞା, ଅନ୍ୟମାନଙ୍କ ପାଖକୁ ଯିବା ଭାଇନା, ଯେଉଁଠି କିଲୋ କିଲୋମିଟର ପର୍ଯ୍ୟନ୍ତ ଝୁଲା ପୁଲ ହେଉଛି, କିଲୋ କିଲୋମିଟର ପର୍ଯ୍ୟନ୍ତ ସେତୁ ହେଉଛି, ୟା ଭିତରେ କୁମ୍ଭୀର ବାହାନା ଦେଖାଇକି ଯେଉଁମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଥାକୁ ଲୋକେ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଗୋଟିଏ କଥା ମୁଁ କହିବାକୁ ଯାଉଛି ବର୍ତ୍ତମାନ, ଏସବୁ ପ୍ରହସନ, ଇଲେକ୍ସନ୍ ଟାଇମ୍ ଆସିନେ ପ୍ରହସନ ବାହାରୁଛି ଯେ ଆମେ କରିଦେବୁ, ଏମିତିକି ତାଙ୍କ ବାପା ଥିଲେ ନୀଳମଣି ରାଉତରାୟ, ତାପରେ ତାଙ୍କ ପୁଅ ବିଜେଶ୍ୱର ରାଉତରାୟ, ତାଙ୍କ ପୁଅ ପୁଣି ଆସିଲେ ଗୋଟେ ବଂଶ ବିଷ୍ଣୁମୂର୍ତ୍ତ ରାଉତରାୟ, ଏ ବଂଶଗତ ଚାଲିଛି, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି। ମୋ ଛୁଆବେଳେ ମୁଁ ଶୁଣିଛି ପୁଲ ହେବ, ମୋ ଛୁଆବେଳେ ମୁଁ ଶୁଣିଛି ବି ପୁଲ ହେବ, କିନ୍ତୁ ଯଦି ପୁଲ ହେଇଯାଏ କେତେ ଗମନାଗମନର ସୁବିଧା ହେବ, ପବ୍ଲିକର କେତେ ସୁବିଧା ହେବ, ଜନସାଧାରଣ ମାନେ ଜାଣିଥିବେ। ଏଟା ହେଉଛି ଯେ ବାସୁଦେବପୁର ଆଉ ଆମର ହେଟା ଚାନ୍ଦୁପାଲି, ଏମିତିକି ନା ସେମିତି କହିଲେ ବାଲେଶ୍ୱର ଠାରୁ କତରୁ କହିଲା ମାନେ କଟକ ପର୍ଯ୍ୟନ୍ତ ଏଇଟା ଗମନାଗମନ ବହୁତ ସୁବିଧା ହେଇଯିବ, କିନ୍ତୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିର ଫଳ କାହିଁ? ନିର୍ବାଚନ ଆସିଲେ ପୁଣି ପ୍ରତିଶ୍ରୁତି ଦେବେ, ଖାଲି ନିର୍ବାଚନ ଆସିନେ, ଏ ନିର୍ବାଚନ ଆସିଲା ହାଏ ଏଇଟା ପୁଲ କରିଦେବା, ହାଏ ଇନ୍ଦିରା ଆବାସ କଥା କୁହ ଛାଡ଼, ସିଏ କ'ଣ କରନ୍ତି ସେଟା ଅଲଗା କଥା, ଏ ପ୍ରତିଶ୍ରୁତିର ଫଳ କ'ଣ? 50 ବର୍ଷ ହେଲା ସେଇ ପ୍ରତିଶ୍ରୁତିର ଚାଲିଛି। ପ୍ରଥମେ ନୀଳମଣି ରାଉତରାୟ, ପରେ ବିଜୟଶ୍ରୀ ରାଉତରାୟ, ଏବେ ବିଷ୍ଣୁମତ ରାଉତରାୟ, ବିକାଶ ପାଇଁ ଆଉ କେତେ ପିଢି ଲାଗିବ, କେତେ ସମୟ ଲାଗିବ? ଚାଲିଛି 30 ବର୍ଷ ହେଲା ସାର, ତାଙ୍କର ଚାଲିଛି ସବୁ ଏ ଯୋଜନା, କିଛି ହେଇପାରୁନି। ଲାଟିନ୍ ଗୋଟେ ଗୋଟେ ଆଣିଲେ, ତାକୁ କହିଲେ କହିଲେ ଆମେ ତମକୁ ଦେବୁନୁ, ତାକୁ ବି ଖାଇଗଲେ, ତାକୁ ଖାଇଗଲେ ପାଇପ୍ ନ। ସାର୍ ଆପଣ ଯଦି କହୁଛନ୍ତି, ମୁଁ ଆପଣଙ୍କ ହିସାବରେ ନେଇଯିବି ସାଙ୍ଗରେ ଘର ପାଖକୁ, ଦେଖେ ଚାଲ ଖାଲି ଘରଟେ କରିଦେଇକି, ପାଇପ୍ ନାହିଁ କି ନନ୍ଦା ନାହିଁ କି କିଛି ନାହିଁ, ସେ ବାବଦରେ ବି ଆମେ 100 ଟଙ୍କା ବି ତାଙ୍କୁ ଖର୍ଚ୍ଚ କରେଇ ଦେଇଛୁ ଆମ ପକେଟରୁ କାଢ଼ିକି, ତା ଭିତରେ ବି କିଛି ହେଇପାରୁନି। ଖାଲି ଆମକୁ ଇଲେକ୍ସନ୍ ଆସିନେ ମଦ ଟିକେ ଦେବା, ଭଲ ମନ୍ଦ କରିବା କହିକି ଆଙ୍କ ସବୁ ପୁଲଭନ ଦେଖେଇବା, ପୁଲଭନ ଦେଖେଇକିରି ଆମେ ଇଏ କରିବା। ମୁଖ୍ୟମନ୍ତ୍ରୀ ପରେ ଦୀର୍ଘ ଦିନର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଏବେ ବିଧାୟକ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ଇଏ କ୍ଷମତାକୁ ଆଉ କ'ଣ ଅଧିକ କ୍ଷମତା ଅଛି ଯେଉଁଥିରେ ସେତୁ ହେଇପାରିବ? ସତ କଥା ହେଉଛି ଏମାନଙ୍କ ପାଖରେ ସବୁକିଛି ଅଛି, ଏମାନେ ଚାହିଁଲେ ସବୁକିଛି କରିପାରନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଦେଖି ଆସୁଛି କହୁଛନ୍ତି ଯେ ପୁଲ ପୁଲ ହେବ, ମୋର ବୁଢ଼ୀ ମାଆ ଠୁ ଆରମ୍ଭ କରିକି ବାପା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଶୁଣି ଆସୁଛି ଏ ଏରିଆରେ ପୁଲ ହେବ, ପୁଲ ହେବ, ଆଜି ଶୁଭ ଦିଆଯାଇଛି, କାଲି ଶୁଭ ଦିଆଯାଇଛି। ସତ୍ୟତା କହିବାକୁ ଗଲେ ମୁଁ ଭୁବନେଶ୍ୱର ପଢ଼ିବା ପାଇଁ ଯେତେବେଳେ ଯାଉଛି ବା ବାଲେଶ୍ୱର ପଢ଼ିବା ପାଇଁ ଯାଉଛି, ଏଇ ଭୁବନେଶ୍ୱରରେ କିଛି ଦିନ ହେବ ମାନଉଛି, ଯେତେବେଳେ ଏବେ ସୁବିଧା ହେଲାଣି, ଗାଡ଼ି ବନ୍ଦ ହେଲା, ଏଇବାଟେ ଯିବା ପାଇଁ ଚାହିଁନି, କିନ୍ତୁ ଏଇ ଆମର ଗୋଟେ ଘଣ୍ଟା ଚାଲିଗଲା ଖାଲି ଏଇ ଯେଉଁ ମାନେ ଏଠି ଘାଟ କତର ପାର ହେବା ପାଇଁ ବହୁତ ଦୁଃଖ। ଏବେଟେ ଆମକୁ ବହୁତ ସହଜ ହେଉଛି, ଯଦି ଯିବା ଆମକୁ ବହୁତ ସୁବିଧା ହୁଏ, ବିଶେଷ କରି ଦୁର୍ଘଟଣାରୁ ଆମେ ବହୁତ ବଞ୍ଚିତ ହେଇଯାଉ ଏଇ ଜାଗାରେ, ସେଥିପାଇଁ ଏମିତିକା ବହୁତ ଦୁଃଖ ଲାଗୁଛି କି ଆମ ଏପଟେ ପୁଲ ନାହିଁ, ଆଉ ବହୁତ କଷ୍ଟ ଲାଗୁଛି, ବିଶେଷ କରି ମୋର ଭଳିଆ ପିଲା ଯେ ପଢ଼ିବା ପାଇଁ ଚାହୁଁଛନ୍ତି, ଦୂର ବାଟରେ ପଢ଼ିପାରୁନାହାନ୍ତି, ବାଧ୍ୟ ହେଇକି ଏଇ ଜାଗାରେ ପଢ଼ୁଛନ୍ତି, ତ ବହୁତ କଷ୍ଟ ଲାଗୁଛି, ଆଉ କ'ଣ କହିବି। ସେଇଥିପାଇଁ ଆମେ ଆଗେଇ ଆସିଛୁ, ଏମାନଙ୍କ ଛାଡ଼ିକି ଆମେ ହିଁ ଶାସ୍ତି ଦେବୁ, ଏମାନଙ୍କୁ
କାହିଁକିନା ଆଜି ଆମକୁ ବହୁତ କଷ୍ଟ ଲାଗିଲାଣି। ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ବହୁତ ଦୁଃଖରେ ରହିଛି ଏମାନଙ୍କ ଶାସନ ପାଇଁ।